तो तुम दी जन खाली जाओ की तुम जाओ ना जाओ वीडियो डाक तो जाओ दीपक मोबाइल लेके जाओ एरी बड़ा समय धन्यवाद जितनी रेकॉर्ड सब था करे बालो लाइव जाउची कोथि नंबर जाउची रेड हम ये टीवी रे नहीं सोना सोना खोलो अच्छी टीम दा सुनो मोजा साइड हो बहुत सारी साइड है itu kemana Mausi? kemana mau jadi side kan tuh अंकल ठीक है इस साइड कौन है पुलिस आसी पुलिस उपस्थित କିନ୍ତୁ ଦୁର୍ଭାଗ୍ୟ ବିଷୟ ଯେ ଅଳଙ୍କାର ଯାହା ଆଣିଥିଲେ
ଭିଜୁଆଲ ଭଲ ଭଲ ଯାଇଥିଲେ ହେଲେ କରିଥାନ୍ତେ ପକେଇଥାନ୍ତେ ଭଲ ଆଉ ଟେପର ଭିଜୁଆଲ ଭଲ ଯାଇନି କିନ୍ତୁ ସବୁଠାରୁ ଭିଜୁଆଲ ଟେପର ଗହଣା ଆଣିଥିଲେ ବର୍ତ୍ତମାନ କିନ୍ତୁ କୌଣସି ଗହଣାର ହିସାବ ସେ ପାଉନାହାନ୍ତି ଆଉ ଗୋଟେ ବଡ଼ କଥା ହେଉଛି ତାଙ୍କ ସହ ଆଇନଜୀବୀ ମଧ୍ୟ ଉପସ୍ଥିତ ପ୍ରଶାସନ ମଧ୍ୟ ପୋଲିସ ଗାଁରେ ଉପସ୍ଥିତ ରହିଛନ୍ତି ସମସ୍ତଙ୍କର ଗୋଟେ ଥିଲା ଯେ ରାହୁଲ ହତ୍ୟାକାଣ୍ଡ ରାହୁଲ ମହାରାଣଙ୍କ ହତ୍ୟାକାଣ୍ଡ ଗୋଟେ ପଟେ ନ୍ୟାୟ ପାଇବା ପାଇଁ ପରିବାର ଲୋକଙ୍କର ଦାବି ଗୋଟେ ପଟେ କୃଷ୍ଣଙ୍କର ଗୋଟେ ପିଢ଼ିର ସମସ୍ତଙ୍କ ମନରେ ଆସୁଛନ୍ତି ଆଉ ଗୋଟେ ଗୋଟେ ଜିନିଷ ଗୋଟେ ଜିନିଷ ଆମେ ସବୁ ଘରକୁ